କଟକ ସୁନା ଋଣ ସଂସ୍ଥାରୁ 10 କୋଟି ଟଙ୍କା ଲୁଟ୍ ଘଟଣା ଦୁଇ ଦିନ ପରେ ବି ପୋଲିସର ହାତ ଖାଲି କେବଳ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ 5 ଏଟିଏମ୍ ଲୁଟେରା ଗିରଫ ଏଟିଏମ୍ ତାଡୁଥିବା ବେଳେ ଧରିଲା ପୋଲିସ ଏଟିଏମ୍ ଭିତରେ ପଶି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ ଡକାୟତି ଗ୍ୟାଙ୍ଗ କଟକ ପିଠାପୁର ଅଞ୍ଚଳରେ ସିଏମ୍ସି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ 5 କ୍ୱିଣ୍ଟାଲ ପଲିଥିନ୍ ଜବତ 30,000 ଟଙ୍କା ଜରିମାନା ଆଦାୟ ଅଭିଶାପ ପର୍ବ ପାଳନ କରୁଛି ସେବାୟତ ସଂଘ ବାରମ୍ବାର ପ୍ରତିବାଦ ପରେ ବି ମନ୍ଦିର ଖୋଲିବା ନିଷ୍ପତ୍ତି ନେଉନାହାନ୍ତି ସରକାର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଣ୍ଟ ବାଡ଼େଇବା ସହ ରାଜ୍ୟ ସରକାରଙ୍କୁ ଦେଲା ଅଭିଶାପ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଅକ୍ଷମତା ପରିଶ୍ରମ କରି ପେଟ ପୋଷୁଛନ୍ତି ଭୁବନେଶ୍ୱର ଦିବ୍ୟାଙ୍ଗ ସୁଭଦ୍ରା ଗୋଟିଏ ହାତରେ ଗହମ ପେଶି ବିକୁଛନ୍ତି ଅଟା ସରକାରୀ ସହାୟତା ଅପେକ୍ଷାରେ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି 48 ଘଣ୍ଟାରେ ଅବପାତ ରୂପ ନେବାର ସମ୍ଭାବନା ଉତ୍ତରାଖଣ୍ଡ ଆଭ୍ୟନ୍ତରୀଣ ଅନୁସାରେ ବର୍ଷା ସମ୍ଭାବନା 24ରେ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ